ଟଙ୍କାରୁ ବଡ଼ାକୁ କେବେ ପହଞ୍ଚିବ ବିଜୁଳି? ଟ୍ରାନ୍ସଫର୍ମର ଲାଗିଲା କିନ୍ତୁ କାମ ହେଲାନି। ଅନ୍ଧାରରେ ଦଶ ପରିବାର, ଗୁହାରି ପରେ ବି ଶୁଣୁନି ପ୍ରଶାସନ। ଚାରିଆଡ଼େ କିଟକିଟ ଅନ୍ଧାର, ଡିବିରି ଜାଳିଲେ ମଣିଷ ମଣିଷକୁ ଚିହ୍ନିବେ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମହାକୁମାରୁ ମାତ୍ର କେଇ କିଲୋମିଟର ଦୂରରେ ଥିବା ଟଙ୍କାରୁପଡ଼ା ଗାଁର, ଯେଉଁଠି ଦଶ ପରିବାର ପାଖେ ଆଜି ଯାଏ ପହଞ୍ଚି ପାରିଲାନି ବିଜୁଳି। ଦିନରେ ସୂର୍ଯ୍ୟ ଆଲୁଅରେ ଚଳି ଯାଉଛି, ଆଉ ରାତି ଆସିଲେ ଡର ମାଡ଼ି ଆସୁଛି। ବିନା ବିଜୁଳିରେ ଅସୁବିଧାରେ ଚଳୁଛନ୍ତି ଦଶ ପରିବାର। ଏ ହେଉଛନ୍ତି ଭରତ, ଯାହାଙ୍କ ଘରେ ବିଦ୍ୟୁତ ମିଟର ବିଗତ ଆଠ ମାସ ପୂର୍ବରୁ ଫିଟିଂ ହୋଇସାରିଛି, କିନ୍ତୁ ବିଦ୍ୟୁତ ସେବା ପହଞ୍ଚୁନାହିଁ। ସେମିତି ସୁରେନ୍ଦ୍ରଙ୍କ କାହାଣୀ ଆହୁରି ଦୁଃଖଦ। ତାଙ୍କ ଚାରିଜଣ ଶିଶୁ ରହିଛନ୍ତି, ହେଲେ ଘରେ ବିଦ୍ୟୁତ ସେବା ସଂଯୋଗ ହୋଇପାରୁନାହିଁ, ଫଳରେ ପିଲାମାନେ ରାତିରେ ଡିବିରି ଜାଳି ପାଠ ପଢୁଛନ୍ତି। ଅସୁବିଧା ହେଉଛି ଆଜ୍ଞା, ଅନ୍ଧାର ରାତି ଆସୁନ ଅଛନ୍, କିଛି ଆମର ଠାନେ ଲାଇନ୍ ନି ଫାଇନ୍ ନି କିଛି ନି, ଝୁଟଲେ ହନ୍ଦଲେ ହି ମରୁସୁଁ ଛୁଆ ପୁତା ଠାନୁ ସବୁ। କେତେ ମାସ ହେଲାନ ହେଲାନ ଆଠ ମେସିନ୍ ଲଗାଲେନ? ଇଟା କାଠ ଆଠ ମାସ ହେଲାନି। ତ ତମେ କାହା କାହାକେ କହିଲନ? କହୁଛୁଁ ତ ଆଜ୍ଞା, ସେ ବଡ଼ ବଡ଼ ମାନେ ଯେନ୍ ଯେନ୍ ମେନ୍ ମେନ୍ ଲୋକମାନେ ଆସେ ସେ ଲୋକ୍କେ ସରପଞ୍ଚକେ କହୁଛୁଁ, ଏବଂ ଇଟା ମେମ୍ବର୍କେ ବି କହୁଛୁଁ, ଆର୍ ବାକି ଲୋକେ ବି କହୁଛୁଁ, ତ କେନ୍ ତ ନେଇ ଶୁଣବାନ ସେ କଥା। ଆଜ୍ଞା ଆଠ ମାସ ହେଇଗଲାନ ମିଟର ଲାଗିକରି, ଲାଇନ୍ ଫାଇନ୍ କିଛି କନେକ୍ସନ୍ ନି ହେବାର। ସେ ଲୋକ କହିଲେ ହଁ ଆଜ ଲାଗ୍ବା କାଲ୍ ଲାଗ୍ବା ବୋଲି କହିତେଲ ନଉଛନ୍ ଆଜ୍ଞା, ଆସିକରି ଇଲେକ୍ଟ୍ରି ବାଲି ବି ଲେଖିକରି ନେଇ ଗଲେନେ ଏତେ ଦିନ ଲାଇନ୍ ଲାଗ୍ବା ବୋଲିକରି, ସେଟା ବି ନେଇ ଲାଗ୍ବାର ଆଜ୍ଞା। ମୋର ଛୁଆ ପୁତା ଅଛନ୍ ଆଜ୍ଞା, ଗୋଟେ ଚାର କ୍ଲାସ୍ ପଢ଼ୁଛେ, ସେ ଛୁଆ ବି ପଢ଼ିନି ପାର୍ବା, ଡିବ୍ରି ଉଖିଆରେ ପଢ଼ୁଛେ, କେତେ ପୁରା ଅନ୍ଧାରେ ରହୁଛନ୍ ସବୁ ପରିବାର ଆଜ୍ଞା। ଭରତ ଆଉ ସୁରେନ୍ଦ୍ରଙ୍କ ଭଳି ଅନେକ ପରିବାର ଅଛନ୍ତି ଯେଉଁମାନେ ବିଜୁଳି ସେବାରୁ ବଞ୍ଚିତ, ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ଶୁଣି ମଧ୍ୟ ନ ଶୁଣିଲା ଭଳି ବିଭାଗୀୟ ଅଧିକାରୀ। ଏନେଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ତ ମୋର ଚାରିଟା ଛୁଆ ପାଠ ପଢୁଛନ୍, ତ ସେ ଘରକୁ ମୁଁ ଯାଇପାରୁଛେ ନାହିଁ କି କୌଣସି ଇଲେକ୍ଟ୍ରି ସୁବିଧା ନାହିଁ। ଲାଷ୍ଟରେ ଚିମ୍ନିରେ ମୋର ଛୁଆମାନେ ପଢୁଛନ୍, ଏଗରେ କ୍ୟାସ୍ ତାନେ ବି ଆମମାନେ ଟ୍ରବୁଲ୍ ଅଛେ, ଡିଲର ବାଲା ଆମକୁ ତିନି ମାସ ପରେ ଛଅ ମାସ ପରେ ଦେଉଛେ, ତ ସବୁବାଟେ ଆମର କ୍ଷତି ହୋଇଯାଉଛେ। ସେଥିଲାଗି ଆଜ୍ଞା ଆମେ ଇଲେକ୍ଟ୍ରି ସୁବିଧା ଦରକାର ଜଲ୍ଦି ପଡ଼ୁଛେ। ଆମେ ବର୍ତ୍ତମାନ ସୁଦ୍ଧା ସେମାନେ ଆମକୁ କୌଣସି ଖବର ଦେଇନାହାନ୍ତି, ସେମାନେ କୌଣସି କମ୍ପ୍ଲେନ୍ କୌଣସି ଅଭିଯୋଗ କରିନାହାନ୍ତି। ଯଦି ସେମାନେ ଯଦି ଆମକୁ ଅଭିଯୋଗ କରିବେ ଜଣାଇବେ, ଆମେ ଆଗକୁ ବଢ଼ିବୁ, ଉପର ଅଧିକାରୀକୁ କହିବୁ। ବର୍ତ୍ତମାନ ସୁଦ୍ଧା ତ କିଛି ଖବର ଆମ ପାଖେ ନାହିଁ। ଏହା କେବଳ ଟଙ୍କାରୁପଡ଼ାର ଅନ୍ଧାର କାହାଣୀ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ଏଭଳି ଅନେକ ସ୍ଥାନ ଅଛି ଯେଉଁଠିକି ରାତି ହେଲେ ଯିବାକୁ ଭୟ ଲାଗେ, ତଥାପି ଏଭଳି ସମସ୍ୟା ଭିତରେ ଲୋକେ ଜୀବନ କାଟୁଛନ୍ତି। ପ୍ରଶ୍ନ, କାହିଁକି ଟଙ୍କାରୁପଡ଼ାକୁ ପହଞ୍ଚି ପାରୁନୁ ବିଦ୍ୟୁତ ଆଲୁଅ? ଆଉ କେତେ ଦିନ ଏଭଳି ଅନ୍ଧାରରେ ଜୀବନ? କେବେ ପଡ଼ିବ ବଡ଼ ବାବୁଙ୍କ କାନରେ ଗୁହାରି? ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।